ସୀମାନ୍ତରେ ସ୍ୱପ୍ନ ସାଜିଛି ଶ୍ରମ କାର୍ଡ, 20 ବର୍ଷ ଧରି ଆବେଦନ ପରେ ବି ବଞ୍ଚିତ। ସରକାରଙ୍କ ଶ୍ରମ କାର୍ଡର ଆଧାର କ'ଣ? ଶ୍ରମିକ କାର୍ଡ ଅନ୍ତର୍ଭୁକ୍ତ ଥିବା ସମସ୍ତ ହିତାଧିକାରୀଙ୍କ ପାଇଁ ଅନେକ ସରକାରୀ ବ୍ୟବସ୍ଥା ରହିଛି, ହେଲେ ଉପାନ୍ତ ଅଞ୍ଚଳରେ ଏସବୁ ସୁବିଧାରୁ ବଞ୍ଚିତ ଶତାଧିକ ପରିବାର। କାଲିମେଳା ବ୍ଲକରେ ଥିବା ବିଭାଗୀୟ କାର୍ଯ୍ୟାଳୟରେ ବାରମ୍ବାର ନାମ ପଞ୍ଜୀକରଣ କରୁଥିଲେ ସୁଦ୍ଧା ଦୀର୍ଘ 20 ବର୍ଷ ହେବ ଅନେକ ଶ୍ରମିକଙ୍କୁ ମିଳିପାରିନି ଶ୍ରମ କାର୍ଡ। ମୋତେ ଜବ୍ କାର୍ଡ ମିଳିଛି, ମାତ୍ର ଲେବର କାର୍ଡ ମିଳି ନାହିଁ। ବାରମ୍ବାର ଯାଉଛି ବ୍ଲକ କଲୋନୀରେ, ମୁଁ ବ୍ଲକ ଅଫିସରେ, ମୁଁ ମୋତେ ମିଳୁନାହିଁ। ଆଜି ଆସ କାଲି ଆସ, ନାଇଁ ଯାଉଛୁ ସେ ଫାର୍ମ ଲେଖଉଛୁ, ଆଉ ମାଲକାନଗିରି ତମେ ଜବ୍ ଅଲେ ବୋଲି ମାଲକାନଗିରି ଗଲେ ବି ନାହିଁ, ତମର ଫୁସଗୁଡ଼ାରେ ତମର ବଡ଼ ତହସିଲ ଅଛି ଅଛି ବୋଲିକରି ଆମକୁ କହୁଛନ୍ତି, ସିନା ଆମକୁ ଦେଉନାହାନ୍ତି ଲେବର କାର୍ଡ। ସେଟା ପାଇଁ ଆମେ ଯାଉଛୁ ବାହାରି ଆସୁଛୁ, ଆମକୁ ଲେବର କାର୍ଡ ନଥିଲେ କିଛି ପଇସା ମିଳୁଛି, ଅଧା ଲୋକ ପଇସା ମିଳୁଛି, ଅଧା ଲୋକ ପଇସା ମିଳୁନାହିଁ। ଆମେ କ'ଣ କାମ ଯାଉଛୁ, କାମ ବି ସେଠି ହାଜିରି ପଡ଼ୁନାହିଁ। ଆମର ଗାଁରେ ବହୁତ ଟକି ପିଲାମାନେ ଅଛନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉନାହିଁ, ପାଠ ପଢ଼ୁଛନ୍ତି ଯେ ଆଜ୍ଞା ଆଜ୍ଞା ମନ ପାଖରେ ଗଲେ ବୋଲେ କହୁଛନ୍ତି ଯେ କାଷ୍ଟ ସାର୍ଟିଫିକେଟ୍ ଆଣ, ଏଇଟା ଆଣ, ସେଇଟା ଆଣ, ଲେବର କାର୍ଡ ଆଣ ବୋଲୁଛନ୍ତି। ଆମକୁ ଲେବର କାର୍ଡ ମିଳୁନାହିଁ, ମାଲକାନଗିରି ଗଲେ ବି ସେ ଦେଉନାହାନ୍ତି, ଏଠି ସେଠି ଖାଲି ବୁଲାଉଛନ୍ତି। ଲେବର କାର୍ଡ ଟିକେ ମିଳିଥିଲେ ଭଲ ହେଇଥାନ୍ତା। ଲେବର କାର୍ଡ ନାହିଁ, ଆରେ ଘର ବାଡ଼ି ନାହିଁ, ହେଲେ ଲେବର କାର୍ଡ ପାଇଁ ମୁଇଁ ଦାବି କରଲି, ଆରେ କହି କରି ଆଶା ଯାହା ହେଲି 2-3 ବାର ଆଶା ଯାହା ହେଲି ହେଲା ନାହିଁ। ଲେବର ଅଫିସରେ ଯାଇ କରି ଆଶା ଯାହା ହେଲି ହେଲା ନାହିଁ, 20 ବର୍ଷ ହେଲାଣି କୁଆକୁଇ କରଲୁଣି ହେଲା ନାହିଁ କିଛି। ଏହି କାର୍ଡ ପାଇଁ ଯେତେ ଥର ବିଭାଗୀୟ ଅଫିସକୁ ଯାଉଛନ୍ତି, ସବୁଥର ନିଜର କାର୍ଡ ଆବେଦନ ପାଇଁ ନିର୍ଦ୍ଧାରିତ ଟଙ୍କା ପଞ୍ଜୀକୃତ କରୁଛନ୍ତି, କିନ୍ତୁ ଏହାର ପ୍ରତି ବଦଳରେ ମିଥ୍ୟା ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ପଟା ଆବେଦନ ପାଇଁ ହେଉ କିମ୍ବା ଆବାସ ପାଇଁ, ଯେଉଁଠିକୁ ଗଲେ ଦରକାର ଶ୍ରମ କାର୍ଡ। ଯେହେତୁ ଶ୍ରମ କାର୍ଡ ନାହିଁ, ଶ୍ରମିକ କାର୍ଡ ନଥିବା ହେତୁ ସେ ସମସ୍ତ ସୁବିଧାରୁ ବି ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଅନେକ ଯୁବକ କାମ ନ ପାଇବା ହେତୁ ବାହାର ରାଜ୍ୟକୁ ଇଚ୍ଛା ନଥାଇ ବି ଯିବାକୁ ବାଧ୍ୟ ହେଉଛନ୍ତି। ଏ ଲେବର କାର୍ଡରେ ଆମେ କାମ କେତେ କାମ କରିଲୁ, ଏ ଲେବର କାର୍ଡରେ ହେବ ନାହିଁ ବୋଲିକରି କହୁଛନ୍ତି, ଆପ୍ଲାଏ କରିଲେ ପଇସା ମାଗୁଛନ୍ତି ସାର୍, 1500 ଏମିତି 2000 ଦିଅନ୍ତୁ ହେବ ବୋଲି କହୁଛନ୍ତି। ବିନା ପଇସାରେ କେଉଁଠି ତ ମିଳି ନାହିଁ, ଆମର ଗାଁରେ କାହାକୁ ବି ମିଳି ନାହିଁ। ଆମକୁ ତ ଲେବର କାର୍ଡ ନାହିଁ, ଆମେ କିଛି କରିପାରୁନୁ। ଆମକୁ ଓଡ଼ିଶା ସରକାର ତ କେତେ ଯୋଜନା କରିଦେଇଛି, ମାତ୍ର ଆମେ କିଛି କରିପାରୁନୁ। ଆମକୁ ଯେତିକି ଆମେ ପାଇବାର ଥିଲା ସେତିକି ଆମେ ମିଳୁନାହିଁ ଆମକୁ। ଆମେ ଆନ୍ଧ୍ରା ଯାଉଛୁ କୁଲି କରିବା ପାଇଁ, ହେଲେ ବି ବାଧ୍ୟ ହେଇକିନା ଯାଉଛୁ, ପିଲାମାନେ ଛାଡ଼ିକିନା ଯାଇକିନା 5 ମାସ 6 ମାସ କଟିକିରି ଆସୁଛୁ ଆମେ। ତେବେ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ସରକାର ଶ୍ରମ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ତେବେ କାହିଁକି ବିଭାଗୀୟ ଅଧିକାରୀମାନେ ସେମାନଙ୍କୁ, ସାଧାରଣ ଜନତାଙ୍କୁ ସେମାନଙ୍କର ଠିକ୍ ହକରୁ ବଞ୍ଚିତ କରୁଛନ୍ତି? ତେବେ ଏଠାରେ ଗୋଟିଏ ଜିନିଷ ଦେଖିବାକୁ ରହିଲା, କେବେ ଏବଂ କିଭଳି ଭାବେ ଏହି ସାଧାରଣ ଜନତା ନିଜର ହକ୍ ପାଇପାରିବେ? ମାଲକାନଗିରି କାଲିମେଳାରୁ ସ୍ମୃତିରଞ୍ଜନ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।